ना आखि को भलरे दिसुची ना कान को ठीक रे सुना जाउची देह भी साथ देउनी किंतु थुरु थुरु हाथ तांकर भारी कथा कुहे ए होछंती कोइली माउसी घर केन्द्रापड़ार पट्टा मुंडाई ब्लॉक 18 बाटिया गाँव रे बयसर अपराह्न रे कोइली माउसी हेले एबे भी तांक भितरे बंची रहिछि संगीत एवं हारमोनियम पई प्रेम हाथरे हारमोनियम धरिले 80 वर्षरे भी गीत गाए समस्तंकु आश्चर्य करि दियंती ना कोइली कंठ भी कोइली परी नातु नातिणी पाखरे से जेतेबेले गीत बोलंती लागे बयस एठी अटकी जाइछि हारमोनियमर ताले ताले विभिन्न ठाणी रे बोलंती ओडिसी चंपू छांदस भजन जणान ଆମେ ଛୋଟଟି ଦିନ ଆମ ଗାଁର ହିସାବରେ ସେ ଜଣେ ଖୁଡ଼ି ହିସାବ ଏବେ ପୂଜା ମେଳାରେ ସେ ଖୁବ ସୁନ୍ଦର ଗୀତ ବୋଲନ୍ତି ତାଙ୍କୁ ନିମନ୍ତ୍ରଣ ଦିଆଯାଏ ସେ ଯାଆନ୍ତି ଜଣେ ବୃଦ୍ଧ ମହିଳା ହିସାବରେ ସେ ଯେଉଁ ଗୀତ ବୋଲୁଛନ୍ତି ତା ସମସ୍ତଙ୍କୁ ପ୍ରାୟ ଚମତ୍କୃତ କରେ ଓଡ଼ିଶୀ ଚମ୍ପୁ ଛାନ୍ଦ ସବୁ ଗୀତ ବୋଲିବାରେ ତାଙ୍କର ଦକ୍ଷତା ଅଛି ଆଉ ଏବେ ତାଙ୍କର ଏ ଯେଉଁ ବୟସରେ ପରିଣତ ବୟସରେ ସେ ଯେଉଁ ଗୀତ ବୋଲୁଛନ୍ତି ଆଉ ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଗ୍ଧ କରିବ ପଟାମୁଟି 18 ବାଟିଆର କୋଇଲି ମାଉସୀ ଯିଏକି ନିଜର ହାରମୋନିୟମ ତାଳେ ତାଳେ ଛାମ୍ପୁ ଆଧୁନିକ ଏବଂ ଭଜନ ଜଣାନ ଗାଇ ଓଡ଼ିଶାର ସଂସ୍କୃତି କଳାକୁ ମନେ ପକାଇ ଦେଉଛନ୍ତି କିନ୍ତୁ ଆଶ୍ଚର୍ଯ୍ୟର କଥା ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ କୋଇଲି ମହାରଣା ପାଖରେ ପହଞ୍ଚି ପାରିନାହିଁ ସରକାରଙ୍କର ବିଭିନ୍ନ ପ୍ରକାର କଳାକାର ପ୍ରୋତ୍ସାହନ କହିଛନ୍ତି କିନ୍ତୁ ତାଙ୍କ ପାଖରେ ନ ପହଞ୍ଚିବାର କାରଣ କ'ଣ ଖୋଜିପାରୁନାହାନ୍ତି ଅଞ୍ଚଳର ଲୋକମାନେ ଦେଖିବାର ବାକି ରହିଲା କୋଇଲି ମହାରଣା ପ୍ରତି ସରକାର କେବେ ତର୍ପର ହେଉଛି ପଟାମୁଣ୍ଡେଇରୁ ହିମାଦ୍ରି ଭୂଷଣ ମାଝୀ ଅର୍ଗସ ନ୍ୟୁଜ୍